ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗଣେଶ ପୂଜା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି। ଗଣେଶ ପୂଜା ପାଇଁ ମୁଁ ଭାବିଥିଲି ଗୋଟେ ଭେଜ୍ ଥାଳି ବନେଇବି। ସେଥିପାଇଁ ମୁଁ ପରିବାକୁ କାଟିକି ନେଇଯାଇଥିଲି। ମୋର ଆଜି ଘାଣ୍ଟ କରିବାର ପ୍ଲାନ୍ ଥିଲା, ମାନେ ବିନା ପିଆଜ ରସୁଣରେ। ତ ସେଥିପାଇଁ ମୁଁ ସବୁ ପ୍ରକାର ପରିବାକୁ ମାନେ କାଟିକି ରଖିଦେଇଥିଲି, ତାକୁ ଛାଙ୍କିକି ପାଣିରୁ। ତାପରେ ଏଠି ବାଇଗଣକୁ ଭାଜୁଛି ଦହି ବାଇଗଣ କରିବା ପାଇଁ। ବାଇଗଣ, ଦହି ବାଇଗଣ ଯେହେତୁ ମୁଁ ଏଠି ଖାଇବା ଆମର ଦୁଇ ଜଣଙ୍କ ପାଇଁ ବନାଉଛି, ତା'ର କ୍ୱାଣ୍ଟିଟି ମୁଁ ଏତିକି ନେଇଛି। ଏଠି ମୁଁ ଦୁଇଟି ବାଇଗଣକୁ ନେଇଛି, ଟିକେ ବଡ଼ ବଡ଼ ପିସ୍ ମୋଟାଳିଆ କରି କାଟିଛି। ତ ଏଠି ଦହି ବାଇଗଣ ପାଇଁ ବାଇଗଣ ଭାଜିଛି। ଆଉ ଦହିକୁ ଦେଖନ୍ତୁ, ମୁଁ ଏଠି ଦହିକୁ ଲୁଣ ପକାଇକି ଗୋଳେଇ ଦେଇଛି। ଭେସୁଙ୍ଗା ପତ୍ର ଆଉ ଅଦା ରଖିଛି। ତାପରେ ଶୁଖିଲା ଲଙ୍କା, ଅଦା ମାନେ ତେଲରେ ସୋରିଷ ଦେଇ ଫୁଟେଇକି ହେଙ୍ଗୁ ମଧ୍ୟ ଆଡ଼୍ କରିଛି, ତାକୁ ଛୁଙ୍କ ଦେଇଛି। ତ ଦହିର ଥିକନେସ୍ ମୁଁ ଟିକେ ମିଡ଼ିୟମ୍ ରଖିଛି, ବହୁତ ବହଳିଆ ନୁହେଁ କିମ୍ବା ବହୁତ ପାଣିଆ ନୁହଁ। ତାପରେ ତାକୁ କିଛି ଟାଇମ୍ ଫ୍ରିଜ୍ରେ ରଖିଦେଲି, କାହିଁକିନା ଲଞ୍ଚ ଆମେ ଖାଇଲା ବେଳକୁ ଗୋଟେ ଦୁଇଟା। ତ ଏଇଟା ମୁଁ ଫାଷ୍ଟ ସକାଳେ ବନେଇ ଦେଇଥିଲି 8ଟା ବେଳକୁ, ସେଥିପାଇଁ ପୂଜା ସରିଲା ପରେ। ତାପରେ ସେଥିପାଇଁ ମୁଁ ତାକୁ ରଖିଦେଲି ଫ୍ରିଜ୍ରେ। ସେ ଟିକେ ବସିଯିବ ଆଉ ତା'ର ଟେଷ୍ଟ ଦେଖିବେ ବଢ଼ିଆ ଲାଗିବ। ଆଉ ଫ୍ରିଜ୍ରେ ରଖିଦେଲି। ଭେସୁଙ୍ଗା ପତ୍ରର ବାସ୍ନା ଦହି ବାଇଗଣର ଟେଷ୍ଟକୁ ସବୁଠୁ ଅଧିକା ବଢ଼ାଏ। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି। ଏଇଠି ମୁଁ କିଛି ମାନେ ତେଲରେ ଫୁଟଣ ଫୁଟଣ ପକାଇଛି। ତାପରେ ମାନେ ତେଲ ଫୁଟିଲା ପରେ ଶୁଖିଲା ଲଙ୍କା ଦେଇ ଟମାଟୋ ପକାଇଲି, ଅଦା ଛେଚା ପକାଇଲି। ମସଲା ସେମିତି କିଛି ମସଲା ମୁଁ ବାଟିକି ନେଇନି। ଆକ୍ଚୁଆଲି ଏଠି ସିମ୍ପଲି ଯେଉଁ ମସଲାଟା ଆପଣ ଦେଖୁଛନ୍ତି କଷି ହେଇଗଲାଣି, ପୁରା ଟମାଟୋ ରସରେ ହେଇଛି ଆଉ ଅଦା ଛେଚାରେ। ଏଇ ଭିତରେ ଆମର ଗଣେଶଙ୍କ ଠାକୁର ପୂଜା ହେଇଛନ୍ତି, ମୁଁ ସେଇଠି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଗଣେଶ ପୂଜା କରୁଛୁ। ଖସା ଲଡ଼ୁ ଭୋଗ ଦିଆହେଇଛି ନମ ନମ କର। ଗଣେଶ ପୂଜା ପାଇଁ। ତାପରେ ଏଇଠି ମୁଁ ଲଞ୍ଚ ଆମର ଏଇ ଟାଇମ୍ ଭିତରେ ହେଇଗଲା। ଡାଲିର ଭିଡ଼ିଓ ତ ମୁଁ କରିପାରିନି। ବିନା ପିଆଜ ରସୁଣରେ ହେଙ୍ଗୁ ଦେଇକି ଫୁଟେଇକି ଡାଲି କରିଛି, ମାନେ ଫୁଟଣ, ଶୁଖିଲା ଲଙ୍କା, ଅଦା, ଟମାଟୋ ଦେଇ। ତାପରେ ଦେଖନ୍ତୁ ଆମର ହୋଲ୍ ଲଞ୍ଚ ପ୍ଲେଟ୍। ଆଜି ଅଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ମୁଁ ସୋଲା ଆଉ ମାନେ କାବୁଲି ସୋଲା ଆଉ କଳା ସୋଲା ମଧ୍ୟ ପକାଇଛି। ତାପରେ ଡାଲି, ଦହି ବାଇଗଣ, କ୍ଷୀରି। ତ ବହୁତ ବଢ଼ିଆ ଲାଗୁଥିଲା। ପାମ୍ପଡ଼ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଏୟାର ଫ୍ରାୟରରେ କରିଛି, ତେଲରେ ଛାଣିନି। ଆଉ ଏଇଭଳି ଭାବରେ ଆମେ ଆମର ଲଞ୍ଚ ପ୍ଲେଟ୍କୁ ଏନ୍ଜୟ କଲୁ। ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା। ଘରେ ସବୁଦିନ ଏତେ ଆଇଟମ୍ ବନେଇକି ଖାଇବା ପାଇଁ ବିଜି ଲାଇଫ୍ ଭିତରେ ଟାଇମ୍ ହେଉନି। ଏଇ ଗୋଟେ ଗୋଟେ ଦିନ ପୂଜା ପର୍ବାଣୀରେ କିଛି ଟାଇମ୍ ରୋଷେଇକୁ ଦେଲେ ଆଉ ଖାଇବାକୁ ଦେଲେ ବହୁତ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।